ବହୁତ ଦିନ ଅପେକ୍ଷା କଲା ପରେ ସିଏ ଆଣି ମୋ ହାତରେ ଗୋଟେ ଚିଠିଟିଏ ଧରେଇ ଦେଇଥିଲା। ତାପରେ ତା କଳରେ ଟିକେ ଖଇନି ଯାକି ମୁହଁ ମୋଡ଼ି ଦେଇ ସେ ଜାଗା ଛାଡ଼ି ପଳେଇଥିଲା। ମୁଁ ଖୁସିରେ ଚିଠିଟାକୁ ଖୋଲିଲି। ଚିଠିରେ ଲେଖା ଥିଲା, ହଇରେ ବାଡ଼ିଖିଆ, ତୁ ସେ ଲୁହା ଚେୟାର ଉପରେ ବୁଢ଼ା ହାତୀ ଭଳିଆ ବସି ତୋର କ'ଣ ଲେଖୁଥାଉ ସବୁଦିନ? ମୁଁ ଭାବେ ପିଲାଟା ପାଠ ପଢ଼ୁଛି, ସେଥିପାଇଁ ମୁଁ କିଛି କୁହେନି। ତୁ ଗଲା ପରେ ସେ ଜାଗାକୁ ମୁଁ ଯାଇ ଝାଡ଼ୁ ମାରେ, ଆଉ ମଝିରେ ମଝିରେ ଯାଇ ଦେଖୁଥାଏ ତୁ ଗଲୁଣୁ ନା ଅଛୁ ବୋଲି ଝାଡ଼ୁ ମାରିବା ପାଇଁ। କିନ୍ତୁ ଧରମ ଛଡ଼ା ତୁ ଭାବୁଥିଲୁ ମୁଁ ତୋତେ ଲାଇନ୍ ମାରୁଛି ବୋଲି। ଯାହା ତ ଲଭ୍ ଲେଟର୍ ଦେଲୁ ଦେଲୁ, ତା ପରଦିନ ଠାରୁ କ'ଣ ଏମିତି ସବୁଦିନ ଆସି ପଚାରୁଥିଲୁ ଉତ୍ତର କେବେ ମିଳିବ? ଖାଲି ପାଟିରେ ଖଇନି ଥାଏ ବୋଲି କିଛି କହିପାରେନି, ନହେଲେ ସେ ଝାଡ଼ୁ ବେଣ୍ଟକୁ ଧରି। ଚିଠିକୁ ପଢ଼ି ସାରିଲି। ଚିଠିକୁ ଚିରିକି ଫିଙ୍ଗିବାକୁ କେଉଁଠି ଜାଗା ଖୋଜିଲା ବେଳକୁ ଭୁସ୍କିନି ସେ ଆସି ସେ ପାଖରେ ପହଞ୍ଚି ଯାଇଥିଲା। ତା ଝାଳୁଆ ମୁହଁକୁ ତା ଲୁଗା କାନିରେ ପୋଛିକି କହିଥିଲା, ଦିଶୁନି କେଠି ଡଷ୍ଟବିନ୍ ଅଛି ବୋଲି? ବସଷ୍ଟାଣ୍ଡ ପରିବେଶ ଏମିତି ଅଶିକ୍ଷିତ ଲୋକଙ୍କ ଯୋଗୁଁ ମଇଳା ହେଉଛି।